ବାର୍ଷିକ ଜନ୍ମୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ବାସୁରୀ ଗ୍ରାମ ପଞ୍ଚାୟତର କାନଟପୁର ଗ୍ରାମରେ ମା ମଙ୍ଗଳାଙ୍କ ପ୍ରଥମ ବାର୍ଷିକ ଜନ୍ମୋତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। 11 ତାରିଖ ମଙ୍ଗଳବାର ଦିନ ଏହି ଉତ୍ସବରେ ସକାଳ 7ଟାରେ ପ୍ରଥମ ନଦୀରୁ ପାଣି ଆଣି ସଂକୀର୍ତ୍ତନ ସହିତ ବିରାଟ ଶୋଭାଯାତ୍ରାରେ କଳସ ଯାତ୍ରା କରି ମାଙ୍କ ପ୍ରାଙ୍ଗଣରୁ ଯାତ୍ରା ହୋଇଥିଲା ଏବଂ 12 ତାରିଖରେ ଘଟ ସ୍ଥାପନା ଓ ଯଜ୍ଞ ଆରମ୍ଭ କରାଯାଇ ଅପରାହ୍ନ 1:30ରେ ପ୍ରସାଦ ସେବନ ହୋଇଥିଲା ଏବଂ ସନ୍ଧ୍ୟା 7:30ରେ ନାମ ସଂକୀର୍ତ୍ତନରେ ପୁରା ପରିବେଶ ମାଙ୍କ ପ୍ରାଙ୍ଗଣରେ ପ୍ରକମ୍ପିତ ହୋଇଥିଲା ଏବଂ ରାତ୍ରକୁ ପ୍ରସାଦ ସେବନ ହୋଇଥିଲା। 12 ତାରିଖ ବୁଧବାର ସକାଳ 6:05ରେ ସୂର୍ଯ୍ୟ ପୂଜା ଓ 12:30ରେ ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ ହୋଇଥିଲା। ଏହି ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହେବା ସହିତ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଯୋଗ ଦେଇଥିଲେ। ଏଥିସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗ୍ରାମ୍ୟ କମିଟି ଏବଂ ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇଥିଲା। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।